आज ମୁଁ ବନେଇବାକୁ ଯାଉଛି ବରା। ତ ସେଥିପାଇଁ ମୁଁ ଆଣ ଅଲରେଡ଼ି ବାଟିକି ରଖିଦେଇଥିଲି। ତ ସେଥିରେ ଟିକେ ଭୃଷଙ୍ଗ ପତ୍ର, ପିଆଜ ଆଉ ଟିକେ କଞ୍ଚା ଲଙ୍କା କାଟିକି ପକାଇ ଦେଇଛି। ଆଉ ଜିରା ବି ତା ସେଥିରେ ଟିକେ ପକାଇ ଦେଇଛି। ଏଠି ପ୍ୟାନ୍ରେ ତେଲ ଗରମ କରିଦେଇଛି। ତେଲ ବି ଭଲସେ ଫୁଟି ଯାଇଛି। ତ ସେଥିରେ ଆମେ ବରା ଗୁଡ଼ା ପକାଉଛେ। ଦେଖନ୍ତୁ କେତେ ସୁନ୍ଦର ସେ ବରା ଗୁଡ଼ା ହେଉଛି। ବରା ପୁରା ଭଲସେ ହେଇଗଲାଣି। ମୁଁ ତାକୁ ପୁରା ବହୁତ କଡ଼ା ଛାଣୁଥିଲି। ତ ଦେଖନ୍ତୁ କେମିତି ହେଇଛି। ତମେ ତାକୁ ଟିକେ ଲଉଟାଇ ଦେବ ବରା ଗୁଡ଼ା। ବହୁତ ହିଁ ଟେଷ୍ଟି ବରା ହେଇଛି। ଦେଖନ୍ତୁ ବରା ଫାଇନାଲ୍ ଲୁକ୍ କେତେ ସୁନ୍ଦର ଦେଖାହେଉଛି। ଖାଇବା ପାଇଁ ବି ସେତିକି ଟେଷ୍ଟି ହିଁ ହେଇଥିଲା। ଏବେ ମୁଁ ବସି ଖାଉଛି, ଭିଡ଼ିଓ ବନାଉଛି। बहुत ही टेस्टी।